ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କେବେ ଆପଣ ଶୁଣିଛନ୍ତି ଜୋତାର ମୂଲ୍ୟ 9 କୋଟି, ପୁଣି ଛିଣ୍ଡା ଜୋତାର ମୂଲ୍ୟ? ଏହି ଜୋତାକୁ ନେଇ ବର୍ତ୍ତମାନ ଚାଲିଛି ନିଲାମ। ଜାଣନ୍ତୁ କାହିଁକି ଏତେ ଟଙ୍କାରେ ବିକ୍ରି ହେବାକୁ ଯାଉଛି ଏହି ଛିଣ୍ଡା ଜୋତା। ହଳେ ପୁରୁଣା ଛିଣ୍ଡା ଜୋତାକୁ $1.2 million ବା ପାଖାପାଖି 9 କୋଟି ଟଙ୍କା ନିଲାମ କରିବାର ଲକ୍ଷ୍ୟ ରଖାଯାଇଛି। ତେବେ ଏହା କୌଣସି ସାଧାରଣ ଜୋତା ନୁହେଁ। ଜୋତାଟି ହେଉଛି କାନାଡ଼ିଆନ୍ ଧାବକ ତଥା ଅଲମ୍ପିକାନ୍ ହ୍ୟାରି ଜେରୁମ୍ଙ୍କ ପାଇଁ ଏହି ଜୋତା ତିଆରି ହୋଇଥିଲା। ନାଇ କମ୍ପାନୀ ସହ ପ୍ରତିଷ୍ଠାତା ବିଲ୍ ବୋବରମ୍ୟାନ୍ 1960 ଦଶକରେ ଏହି ସ୍ପାଇକ୍ ଜୋତା ଗୁଡ଼ିକୁ ନିଜ ହାତରେ ତିଆରି କରିଥିଲେ। ପରବର୍ତ୍ତୀ ଦଶନ୍ଧିରେ ଜୋତାରେ କେତେକ ପରିବର୍ତ୍ତନ କରିଥିଲେ। ଏଥିରେ ନାଇକ୍ର ପରୀକ୍ଷାମୂଳକ ଲୋଗୋ ମଧ୍ୟ ରହିଛି। ଏହି ବିରଳ ଜୋତା ନାଇକ୍ କମ୍ପାନୀ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ତିଆରି ହୋଇଥିବାରୁ ଅତ୍ୟନ୍ତ ମୂଲ୍ୟବାନ। ଆସନ୍ତା 23 ତାରିଖ 2020 ଟୋକିଓ ଅଲମ୍ପିକ୍ସ ଉଦ୍ଘାଟିତ ଉତ୍ସବ ଅବସରରେ ଏଗୁଡ଼ିକୁ ଅନ୍ଲାଇନ୍ରେ ନିଲାମ କରାଯିବ। ଏହା $1.2 million ଉର୍ଦ୍ଧ୍ୱ ଅର୍ଥ ହାସଲ କରିବ ବୋଲି ନିଲାମକାରୀ ସଂସ୍ଥା ତରଫରୁ ପୂର୍ବାନୁମାନ କରାଯାଇଛି। ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ଜୋତା ଯେଉଁ ଛିଣ୍ଡା ଜୋତାର ମୂଲ୍ୟ ରହିଛି 9 କୋଟିରେ ନିଲାମ ହେବ। ଯଦି ଆପଣ ଚାହୁଁଛନ୍ତି କିଣିବା ପାଇଁ ଏଇଟା ଅନ୍ଲାଇନ୍ରେ ନିଲାମ ହେବ। ନିଶ୍ଚିତ ଭାବରେ 23 ତାରିଖରେ ଯେଉଁ ଟୋକିଓ ଅଲମ୍ପିକ୍ସ ଉଦ୍ଘାଟିତ ଉତ୍ସବ ଅବସରରେ ଏଗୁଡ଼ିକୁ ଅନ୍ଲାଇନ୍ରେ ନିଲାମ କରାଯିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇ ଜୋତା ଛିଣ୍ଡା ଜୋତାର ମୂଲ୍ୟ 9 କୋଟି ନିଶ୍ଚିତ ଭାବରେ। ଆଉ ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଆପଣମାନେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।